ମୋର ନାଁ ସୁମନ୍ତ ସାହୁ। କୋଉଠି ଅଛି? ଆମର ଦେବଗଡ଼ରୁ। ଆଜି କିରା କାର୍ଯ୍ୟକ୍ରମ? ଆମର କାର୍ଯ୍ୟକ୍ରମ ଆଜି ହେଲା ବେସିକ୍ସ ଉପରେ ଜାଣିବାର ଲାଗି ଆମର ପ୍ରଧାନ ପ୍ରାର୍ଥୀ କାର୍ଯ୍ୟକ୍ରମ ଅଛେ। ବେସିକ୍ସର ସେନ୍ସର ବିଷୟରେ ଜାଣିବାର ଲାଗି, ବେସିକାଲି ଆମର ଷ୍ଟାର୍ଟିଂ ପ୍ରୋବ୍ଲେମ୍ କିଛି ବି ଯଦି ସେନ୍ସର ପ୍ରୋବ୍ଲେମ୍ ଇଏ ହେଲା ସେଇ ବିଷୟରେ ଜାଣିବାର ଲାଗି। ଆଉ କ'ଣ କ'ଣ ସବୁ ଶିଖିଲ? ଅଲଗା ବାଇକ୍ରେ ଯେମିତି ଆମର କାର୍ବୋରେଟର୍ ଥାଏ, ଏ ବାଇକ୍ରେ କାର୍ବୋରେଟର୍ ନାହିଁ, ଫ୍ୟୁଲ୍ ସିଷ୍ଟମ୍ ଦେଇଛି। ଷ୍ଟାର୍ଟିଂ ପ୍ରୋବ୍ଲେମ୍ରେ ଆମେ କେଉଁଟା ଖରାପ ହେଲା କେଉଁଟା ନାହିଁ ହେଇ ସେଟା ଜାଣିବାର ଲାଗି, ତାପରେ ବହୁତ କିଛି ଆଇଟମ୍ ଅଛି, ବହୁତ ଗୁଡ଼ିଏ ସେନ୍ସର୍ ଅଛି, ସେଇ ବିଷୟରେ ଜାଣିବାର ଲାଗି ଆମର ବେସିକ୍ସ ଉପରେ ଆମେ ଏଠି ଆସିଛୁଁ। ଲାଇଫ୍ରେ ବହୁତ ସହାୟକ ହେବ, ଯେମିତିକି ଆମର ପୁରୁଣା ମଡ଼େଲ ବାଇକ୍ରେ ଯେମିତି ସିଷ୍ଟମ୍ ଥିଲା ଏଠି ପୁରା ଟୋଟାଲ୍ ଅଲଗା। ହଁ, ନୂଆ ନୂଆ, ବହୁତ ନୂଆ, ବହୁତ ଟେକ୍ନୋଲୋଜି ନୂଆ, ସବୁ କିଛି ନୂଆ ଅଛି। ନମସ୍କାର, ମେରା ନାମ ପ୍ରେମ କୁମାର ହେ, ଆଇଜ ଫର ଟ୍ରେନର। ଆଜ ୟହାଁ ASDC କେ ତରଫ ସେ 4 ଦିନ କା RPL ଚଲ୍ ରହା ହେ, ଜିସମେ ଆଜ ଫର୍ଷ୍ଟ ରୋଜ ଥା। ତ ଫର୍ଷ୍ଟ ରୋଜ ମେ ସଭି ଜିତନେ ଭି ଟୁଲ୍ସ କିଟ୍ ହେ, ଟୁଲ୍ସ ୱଗେରା ହେ, ସବକୋ ବତାୟା ଗୟା। ଔର BA6 ଯୋ ଭି ସେନ୍ସର ହେ ସଭି ଲୋକୋ ଥିଓରିଟିକାଲ ବତାୟା ଗୟା। ଔର ଗାଡ଼ି ମେ BA6 ଲୋକେସନ ବତାୟା ଗୟା କି କୌନ ସା ସେନ୍ସର କହାଁ ଲଗା ହେ। ଔର କଲ ଔର ପରସୋ 2 ଦିନ ଔର ଅଭି ଟ୍ରେନିଙ୍ଗ ହେ, ଜିସମେ କଲ BA6 କେ ପ୍ରାକ୍ଟିକାଲ କରାୟା ଯାଏଗା ଔର ପରସୋ ଯୋ ରହେଗା ଆପଣା ଇଲେକ୍ଟ୍ରିକାଲ ଭେହିକଲ ରହେଗା। ଉସମେ ଇଲେକ୍ଟ୍ରିକାଲ ଭେହିକଲ ଯୋ ଆୟା ହେ ଯୋ ପଲ୍ୟୁସନ ମୁକ୍ତ ହେ, କ୍ୟୁକି ଗଭର୍ଣ୍ଣମେଣ୍ଟ କା ଏକ ମତଲବ ମାଙ୍ଗ ହେ କି 2030 ତକ ସଭି ଯୋ ଭି ଭେହିକଲ ହେ ଓ ସଭି ଇଲେକ୍ଟ୍ରିକାଲ ଭେହିକଲ ହୋ ଯାଏଗେ। ତୋ ସମୟ କେ ଅନୁସାର ଯୋ ଭି ମେକାନିକ ଭାଇ ହେ ଉନ୍ ଲୋକୋ କ୍ୟା ହେ କି ସିଖନା ହେ କି ଉସମେ BLDC ମୋଟର ଲଗା ହୁଆ ହେ, ଲିଥିୟମ ଆୟନ ବ୍ୟାଟେରୀ ହେ, କଣ୍ଟ୍ରୋଲର ହେ, ତୋ ଉସକେ ଲିଏ ଯୋ ଭି ମେଜରିଙ୍ଗ ଟୁଲ୍ସ ହେ, କ୍ୟୁକି ଏ ଲୋକ ତ ମେକାନିକାଲ ତ ଜାନତେ ହିଁ ହେଁ, ଇଲେକ୍ଟ୍ରିକାଲ ନହିଁ ଜାନତେ ହେଁ। ତ ଇଲେକ୍ଟ୍ରିକାଲ କେ ଲିଏ ଇନ୍ ଲୋକ ଯୋ ଭି ମଲ୍ଟିମିଟର ହେ, ଇ ମେଜରିଙ୍ଗ ଡିଭାଇସ୍ ହେ, ସୋଲ୍ଡରିଙ୍ଗ ଆଇରନ୍ ହେ। ଔର ଇଏ କୋର୍ସ କରନେ ସେ ଯୋ ଭି ମେକାନିକ ହେ ଉନକୋ କ୍ୟା ଫାଇଦେ ହୋଗେ, ଏକ ତ ପହିଲେ ସର୍ଟିଫିକେଟ ମିଲେଗା, ଜିସ୍ ସର୍ଟିଫିକେଟ ପର ଭାରତ ସରକାର ଦ୍ୱାରା ଅଭି ସର୍ଟିଫିକେଟ ରହେଗା, ଉସପେ 1 ସାଲ କା ଇନ୍ସୁରାନ୍ସ ରହେଗା। ଇସକେ ଅଲାବେ ଏକ ଟୁଲ୍ କିଟ୍ସ ମିଲେଗା ଯୋ 2500 ରୁପିଏ କି ଲମସମ ଓ ଟୁଲ୍ କିଟ୍ସ ହେ, ସଭି ଯୋ ଭି ପ୍ରତିଭାଗୀ ହେ ଯୋ ଭି ୟହାଁ ପର ଟ୍ରେନିଙ୍ଗ ଲେ ରହେ ସବ ଲୋକୋ ମୁଫ୍ତ ମେ ଏକ ଏକ ଟୁଲ୍ କିଟ୍ ଦିଆ ଯାଏଗା। ଇସକେ ଲିଏ ନରେନ୍ଦ୍ର ମୋଦିକୁ ଧନ୍ୟବାଦ। ଦୟାରାମ ଜଗତ, ଆଜି ଯେଉଁ ରିକଗ୍ନିସନ ଅଫ୍ ପ୍ରାୟର ଲର୍ଣ୍ଣିଂ ଯେଉଁ ପ୍ରୋଗ୍ରାମ ଅଛି ସ୍କିଲ୍ ଇଣ୍ଡିଆର, ସେଥିରେ ଆଜି ପ୍ରଥମ ଦିନ କୌଶଳ ରଥଟା ଆସିଛି ଯେଉଁ ଭ୍ୟାନ୍ରେ, ଆମର BS6 ଆଉ ଇ ବାଇକ୍ ଉପରେ ଟ୍ରେନିଂ ଦିଆହେବ। ଆଜି ପ୍ରଥମ ଦିନ ଥିଲା, କ୍ୟାଣ୍ଡିଡେଟ୍ ମାନେ ଯେଉଁ ଦେବଗଡ଼ରେ ଯେଉଁ ମୋବିଲାଇଜେସନ୍ ହେଇଥିଲେ ସେମାନେ ଆସିଥିଲେ। ଆଜି BS6 ବିଷୟରେ କୁହାହେଲା, ଥିଓରିଟିକାଲ ଯେଉଁଟା ଅଛି ଯେ EFI ସିଷ୍ଟମ କ'ଣ, ତାର କ'ଣ ଚେଞ୍ଜେସ୍ ହେଇଛି, BS4 ପରେ BS6 କାହିଁକି ହେଲା, କାହିଁକି ଆମକୁ ଚେଞ୍ଜ କରିବାକୁ ପଡ଼ିଲା, ପଲ୍ୟୁସନ୍ରେ କ'ଣ କ'ଣ ଗ୍ୟାସ୍ ହାର୍ମଫୁଲ୍ ରହୁଛି, ସେସବୁ ଉପରେ ଶିକ୍ଷା ଦିଆଗଲା। ଏବଂ ଯେଉଁ ସେନ୍ସର ଗୁଡ଼ା ରହୁଛି, ସେ ସେନ୍ସର କେଉଁ ସେନ୍ସରର ଲୋକେସନ୍ କେଉଁଠି, ସେଇଟା ସବୁ ଶିଖା ହେଲା। କାଲି ଆମେ ପ୍ରାକ୍ଟିକାଲ କରାଇବୁ, ଯେଉଁ ଡିଭାଇସ୍ ଅଛି ସେନ୍ସର ଯାହା ବି ଫଲ୍ଟ କୋଡ୍ ଆସୁଛି, ତ କେଉଁ ଫଲ୍ଟ କୋଡ୍ ଥିଲେ କେମିତି କ'ଣ ସୋ କରିବ ଡିଭାଇସ୍, ସେସବୁ କାଲି ପ୍ରାକ୍ଟିକାଲ କରିକି ଦେଖାଇବୁ। ସ୍କିଲ୍ ଇଣ୍ଡିଆ ତରଫରୁ ଯେଉଁଟା ହେଇଥିଲି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆସିଛି, ଯାହା ହଉ ବହୁତ ବଢ଼ିଆ କାମଟେ। ଏଠାରେ ଆଜି ଆମର ଇଏ ଫର୍ଷ୍ଟ ଗାଡ଼ି ବିଷୟରେ ସମସ୍ତେ ଜାଣିଥିଲେ, କିନ୍ତୁ ଏଇଟା ହେଉଛି ବେସିକ୍ସ ଉପରେ, ତାପରେ ତ ଆମର ମେକାନିକମାନଙ୍କର କାହାରି ଧାରଣା ନଥିଲା। ତେଣୁ ଯେନ୍ ଭାଇମାନେ ଆସିଛନ୍ତି ବାହାରୁ ଆସିଛନ୍ତି, ତାପରେ ବହୁତ ବଢ଼ିଆ ଇଏ କଲେ, ପଲ୍ୟୁସନ୍ ଉପରେ କଲେ, ତୁମର ଇଏ ସବୁ ଜିନିଷ ଉପରେ ଯେତିକି ଛୋଟ ମୋଟ ଜିନିଷ ଆଜି ବତେଇଲେ। ଆଜି ତ ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ବି ଏମିତି ଆହୁରି 4 ଦିନ ହେବ, ଆଜି ଗୋଟେ ଦିନ ଆଉ 3 ଦିନ ରହିବ, ଆହୁରି ବତେଇବେ। ଆଜି ଯଦି ହାଲକା ହାଲକା ବତେଇଲେ, ଟୁଲ୍ସ ବିଷୟରେ ବତେଇଲେ, ତାପରେ ଛୋଟ ମୋଟ ଜିନିଷ ଆଜି ବତେଇଲେ, ଯାହା ବି ହେଉ ଭଲ। ବହୁତ ସହାୟକ ହେବ ଆଜ୍ଞା, ଏଇଟା ତ ଗୋଟେ ମାନେ ଗୋଟେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ ଯେନ୍ ଜିନିଷଟା କରିଛନ୍ତି ନାଇଁ କି, ବହୁତ ବଢ଼ିଆ ଜିନିଷଟେ। ଯେତେ ମେକାନିକ ଭାଇମାନେ ଏତିକି ଡେଭଲପ୍ କରି ଏତିକି ଖୁସି ଅଛନ୍ତି ନାଇଁ କି, ବହୁତ ବଢ଼ିଆ ବେଟର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।